ସାହିତ୍ୟ ଏକାଡେମୀ ପୁରସ୍କାର 2023 ଓଡ଼ିଆ ଭାଷା ପାଇଁ ଚଳିତ ବର୍ଷ କବି ତଥା ଲେଖକ ଆଶୁତୋଷ ପରିଡ଼ାଙ୍କୁ ଓଡ଼ିଆ ଭାଷା ପାଇଁ ପୁରସ୍କାର ଗ୍ରହଣ କରିଛନ୍ତି। ସେ ବର୍ତ୍ତମାନ ଆମ ଗହଣରେ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ଆପଣଙ୍କର କବିତା ସଂକଳନ ଅପ୍ରସ୍ତୁତ ମୃତ୍ୟୁ, ତାକୁ ଆଜି ସାହିତ୍ୟ ଏକାଡେମୀ ପୁରସ୍କାର ଦ୍ୱାରା ଦିଆଯାଇଛି, ପୁରସ୍କାର ଗ୍ରହଣ କରିସାରିଛନ୍ତି। ସାର୍, କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ? ଅପ୍ରସ୍ତୁତ ମୃତ୍ୟୁ ମୋର ଯେଉଁ 12 କବିତା ସଂକଳନ ଅଛି, ତା'ର 1920 ମସିହାରେ ଏଇ ସଂକଳନଟି ପ୍ରକାଶିତ ହୋଇଥିଲା। ଏଥିରେ ମଣିଷର ଯେଉଁ ସଂଘର୍ଷ, ଜୀବନ ସଂଘର୍ଷ, ସେଇଟା ହିଁ ମୁଖ୍ୟ ସ୍ୱର ଏଇ କବିତା ସଂକଳନର। ଆଉ ସବୁ ମୃତ୍ୟୁର ଯେତେ ପ୍ରକାର ଭୟ ବା ମୃତ୍ୟୁର ଛାୟା ଭିତରେ ମଣିଷ ଯେପରି ଯେଉଁ ମଣିଷର ଯେଉଁ ବଞ୍ଚି ରହିବାର ସଂଘର୍ଷ, ସେଠି ମୃତ୍ୟୁକୁ ବି ଅପ୍ରସ୍ତୁତ କରିଦେଉଛି, ଏହି ଭାବଧାରାର କବିତା ସବୁ ଏ ସଂକଳନରେ ସ୍ଥାନ ପାଇଛି। ଏବଂ ଏହାକୁ ଆମର ଯେଉଁ ବିଚାରକ ମଣ୍ଡଳୀ ଆକୁ ପସନ୍ଦ କରିଛନ୍ତି ବା ଆକୁ ମନୋନୀତ କରିଛନ୍ତି ଏଇ ପୁରସ୍କାର ପାଇଁ, ଏବଂ ମୋତେ ପୁରସ୍କାର ପ୍ରାପ୍ତ ହୋଇଛି, ସେଥିପାଇଁ ମୁଁ ନିଜକୁ ଖୁସି ଅନୁଭବ କରୁଛି। ସାର୍, ଆପଣଙ୍କ ଯେଉଁ ସହଯୋଗ ଯଦି କହିବା, ପରିବାର କଥା କହିବା, କାହାକୁ ଆପଣ ବିଶେଷ ଭାବେ ଏଥିପାଇଁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବେ ଆପଣ? ସେମିତି ତ ଦେଖିବାକୁ ଗଲେ ମୋର ବାପା ଯିଏ ଜଣେ ଶିକ୍ଷକ ଥିଲେ, ସିଏ ତ ସାହିତ୍ୟ ପାଇଁ ମୋତେ ସବୁବେଳେ ପ୍ରୋତ୍ସାହିତ କରିଛନ୍ତି। ଏବଂ ମୋର ଯେଉଁ ଶିକ୍ଷକମାନେ ଥିଲେ ସ୍କୁଲରେ ପଢ଼ିଲା ବେଳେ, ସେମାନେ ବି ମୋତେ କବିତା ଲେଖିବାରେ ବହୁତ ଭାବରେ ଉତ୍ସାହିତ କରିଛନ୍ତି। ଆଉ ପରବର୍ତ୍ତୀ ସମୟରେ ଯେଉଁ ଆମର ଓଡ଼ିଆ ସାହିତ୍ୟର ଯେଉଁ ଦିଗ୍ଗଜ କବିମାନେ ସବୁ ଅଛନ୍ତି, ସେମାନଙ୍କ ଲେଖା ପଢ଼ି ମୁଁ କବିତା ରଚନା ଦିଗରେ ଆଗ୍ରହ ପ୍ରକାଶ କରିଛି। ଯଦିଓ ମୁଁ ବିଜ୍ଞାନର ଛାତ୍ର ଭାବରେ ପରବର୍ତ୍ତୀ ସମୟରେ ବିଜ୍ଞାନକୁ ବୃତ୍ତି ଭାବରେ ଗ୍ରହଣ କରିଛି, ତେବେ ମୋ କବିତା ପ୍ରତି ମୋର ଯେଉଁ ଆନ୍ତରିକତା ଥିଲା, ମୋର ଯେଉଁ ଆକର୍ଷଣ ଥିଲା, ସେଇଟାକୁ ମୁଁ ବଜାୟ ରଖିବାକୁ ଚେଷ୍ଟା କରିଛି ଏବଂ କବିତା ଲେଖି। ଧନ୍ୟବାଦ ସାର୍। ଆମ ସାର୍, ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ୍ ପ୍ରଦୀପଙ୍କ ସହ ଲିପିକା, ନନ୍ଦୀଘୋଷ ଟିଭି।